ସାନ୍ତେ ଚାଲି ଯାଉଛନ୍ତି, ଦକ୍ଷିଣାଟା ଦେଲେନି ଯେ। ସେଦିନ ପରା ଦେଇଥିଲି। ଆଉ ଆଜି କିଛି ଦେବେନି? ହେଲେ ଆଜି ତ ମୁଁ କିଛି ଆଣିକି ଆସିନି। ହେଲେ ସେ ଝୁଲାମଣିରେ କଣ ଧରିଛନ୍ତି? ରେ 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 ରେ, ମୋର ତ ଭୁଲା ମନ। ସେ ଦାସିଆ ବାଉରି ଏଇ ନଡ଼ିଆଟିକୁ ଜଗନ୍ନାଥଙ୍କୁ ଯାଚି ଦବାକୁ କହିଥିଲା। ହେଲେ ଦେଖୁନ ମୋ ମନକୁ, ମୁଁ କେମିତି ଫେରିକି ଯାଉଥିଲି। ସେ ଦାସିଆ ବାଉରି ହାତର ପୁଣି ମହାପ୍ରଭୁ ନଡ଼ିଆ ନେଇ ଖାଇବେ, କିଞ୍ଚିତ କାଳେ ସମ୍ଭବ ନୁହେଁ। ବିଚରା ଏତେ ଆଶା କରି ପଠେଇଛି, ଯାଚିକି ଦେଖିବା। ଯଦି ନେବେ ତ ଭଲ କଥା, ନହେଲେ ଫେରେଇକି ନେଇଯିବି ଆଉ। ଧନ୍ୟ ତୁରେ ଭକ୍ତ ଦାସିଆ ବାଉରି, ଧନ୍ୟ ତୋର ଭକ୍ତି, ଆଉ ଧନ୍ୟ ତୁମ ଲୀଳା ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଜୟ ଜଗନ୍ନାଥ। ଭାବରେ ଡାକିଲେ ଶୁଣଇ ସିଏ, ଭଗତ ହାତର ସ୍ନେହରେ ଖାଏ। ସେ ମୋର ଜଗା, ତାପରି ଆଉ ଅଛି ରେ କିଏ? ଜୟ ଜଗନ୍ନାଥ।